ଆଜି ଆମ ରୁମ୍ରେ ଚିକେନ କଷା ହେଲା। ରାଧା ରାଧା ସାଙ୍ଗମାନେ, ମୁଁ ଅମିତ। ବହୁତ ଦିନ ହେଲା ଆମ ରୁମ୍ରେ କିଛି ସ୍ପେଶାଲ ହେଇନଥିଲା। ତ ଯେହେତୁ ଆଜି ରବିବାର ଥିଲା, ମନ ହେଲା ଟିକେ ଚିକେନ କଷା କରିବା। ତ ଫଟାଫଟ ରୁମ୍ ଲକ୍ କରି ଆମେ ବାହାରି ପଡ଼ିଲୁ ମାର୍କେଟ, ଚିକେନ ଆଉ ବାକି ଜିନିଷ ଆଣିବା ପାଇଁ। ଯାଉଥିଲୁ ଆଉ ଭାଇ କହିଲେ, ଗାଡ଼ିରେ ଟିକେ ଇଞ୍ଜିନ ଅଏଲ ପକେଇଦବା ଆଉ ତାପରେ ଯିବା। ମୁଁ ବି ହଁ କହିଦେଲି। ତାପରେ ଆମେ ସିଧା ଗ୍ୟାରେଜ ପଳେଇ ଆସିଲୁ। ପ୍ରଥମେ ପୁରୁଣା ଇଞ୍ଜିନ ଅଏଲ ଡ୍ରେନ୍ କରି ନୂଆ ଅଏଲ ପକେଇଦେଲେ। ତାପରେ ସେ ଭାଇ କହିଲେ, ଏୟାର ଫିଲ୍ଟରଟା ବି ଚେଞ୍ଜ ହବ। ମୁଁ ଭାବିଲି, ଯାହା ହଉ, ଫାଇନାଲି କାମ ସରିଗଲା। ହେଲେ ନା, ଗ୍ୟାରେଜର ପୁରା ଗୋଟେ ରୁଲ ଅଛି, ଗୋଟେ କାମ ପାଇଁ ଗଲେ ତିନିଟା କାମ କରିକି ଫେରିବ। ଠିକ ସେମିତି ଆମ ସହ ବି ହେଲା। ତାପରେ ସେ ଗାଡ଼ିର କିଛି ପାର୍ଟସ ଖୋଲିକି ଭଲସେ କ୍ଲିନ୍ କଲେ, ଗ୍ରୀସିଂ କଲେ ଆଉ ପୁଣି ସବୁ ଫିଟ୍ କରିଦେଲେ। ଶେଷରେ ଗାଡ଼ିର ଟ୍ରାଏଲ ସାରି ପେମେଣ୍ଟ କରି ଆମେ ମାର୍କେଟକୁ ପଳେଇ ଆସିଲୁ। ଚିକେନ ଦୋକାନରେ ଭାଇ ଅର୍ଡର ଦେଇଦେଲେ ଆଉ ମୁଁ ଯାଇ ଆଳୁ ଆଉ ଲେମ୍ବୁ ନେଇ ଆସିଲି। ତାପରେ ସବୁ ଜିନିଷପତ୍ର ଧରି ଆମେ ରୁମକୁ ଫେରିବାକୁ ଲାଗିଲୁ। ସତ କହିବି ତ, ଏ ଖରାରେ ବାହାର ବୁଲିବାର ମଜାଟା ପୁରା ଅଲଗା ପ୍ରକାର। ତାପରେ ଗୋଟେ କୋଲ୍ଡ ଡ୍ରିଙ୍କ ଧରି ଆମେ ରୁମକୁ ପଳେଇ ଆସିଲୁ। ବାସ୍, ଏତିକି ହିଁ। ଭିଡ଼ିଓଟା ବହୁତ ଲମ୍ବା ହେଇଗଲା। ଚିକେନ କଷା କେମିତି ହେଲା, ସେଇଟା ପାର୍ଟ 2ରେ ଦେଖେଇବି। ରହୁଛି, ରାଧେ ରାଧେ।